ଚାକିରି ବାକିରି ଗୋଟେ କର ନା, ସେତକ ହେଲାନି। ତାରିକି ଏ ବୁଢ଼ା ମତେ ଶାନ୍ତିରେ ଶୁଆଇ ଦବନି, ବୁଝିଲ? ଦୁନିଆ ଯାକର ଲୋକ କାଉ ରାବିଲେ ଉଠନ୍ତି, କିନ୍ତୁ ମୁଁ ଏ ବୁଢ଼ା ରାବିଲେ ଉଠେ। ଖାଲି ବାଳୁଙ୍ଗାଙ୍କ ସାଙ୍ଗରେ ଯାଇ ବୁଲୁଛି, ରାତି ଅଧାରେ ଘରକୁ ଫେରୁଛି, କିଛି କାମ ଧନ୍ଦା ନାହିଁ, ମୁଣ୍ଡରେ ବସେଇଥା। ଆଲେ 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 ଆଲେ, ମୋ ପୁଅ ଆଇଲେ ଲୋ। ଆଉ କହିଲୁ ପୁଅ, ନୂଆ ବେଡରେ ନିଦ କେମିତି ହେଲା? ନିଦ କଣ ହେଲା ଭଳିଆ ହେଲା? ଆଖି ବୁଝୁ ବୁଝୁ କେତେବେଳେ ସକାଳ ହେଇଗଲା। ଇଏ ବାପା, ଗୋଟେ 100 ଟଙ୍କା ଦେଲ। 100 ଟଙ୍କା? ଆରେ ତୋ ମୁହଁକୁ ଏତିକି ଅଛି ନା ନାହିଁ? ଆରେ ଏତେ ବଡ଼ ହେଲୁଣି, ଆହୁରି ତୋ ବାପାକୁ ହାତ ପକେଇ ମାଗୁଛୁ? ଛି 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 ଛି, ଅକାଳ କୁସୁମାଣ୍ଡ। ଏ ବୋଉ, ଏ ବୋଉ, ତୁ ଦେଖୁଛୁ ଟି, ସାମାନ୍ୟ 100 ଟଙ୍କା ପାଇଁ ବାପା ମତେ କେତେ ଗୁଡ କଥା କହିଦେଲା। ବୋଉ, ମୋ ଛାତି ଫାଟି ଯାଉଛି ଲୋ। ଏ ବୋଉ, ତୋ ପାଖରେ ଯୋଉ 100 ଟଙ୍କା ଥିଲା ଦେ ମତେ। ଏଇ ତୋ ପୁଅ, ତୋ ପୁଅ କ୍ଲବରେ ପ୍ରେସିଡେଣ୍ଟ ହଉଛି, ଆଉ ଯଦି ହେଇଗଲା ନା, 100 କଣ, ତତେ ଲକ୍ଷେ ଲକ୍ଷେ ଦେବୁ ଲୋ ବୋଉ। କିନ୍ତୁ ଏ ବାପା, କିନ୍ତୁ ଏ ବାପା ସାମାନ୍ୟ 100 ଟଙ୍କା ପାଇଁ ମତେ ଆଜି ଯୋଉ କହିଦେଲା, ମତେ ଲାଗିଲା ଯେମିତି ମୁଁ ଆଜି ବୁଝିଲ ଅହଲ୍ୟା, ଏମିତିକା କୁଳାଙ୍ଗାର ଯାହା ଘରେ ଥିବେ, ଦିନେ ନା ଦିନେ ସିଏ କାଙ୍ଗାଳ ହୋଇବେ। ଓ ଏଇ କଥା ସନ୍ତୁ ବୋଉ ରଖିଥାଅ ମନେ, ଏଇ ଟୋକା ବଡ ଦାଣ୍ଡେ ବସେଇବ ଦିନେ, ଭାଇ ନାହେ ବସେଇବ ଦିନେ। ଟିଉଁ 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 ଟିଉଁ। ହରି ବୋଲ। 100 ଟଙ୍କା କଣ ମାଗିଦେଲି ବୋଲି ଗୋଟିଏ ମଞ୍ଚରେ ସବୁ କଳାକାର?